ତୁମେ ବିଜେଡ଼ିକି ଗଲ, ଆମ ସାଥିରେ ପିପିଲ ବୁଲିଲ, ସବୁ ତକ ଭୋଟ ବିଜେଡ଼ିକି ଗଲା, ତୁମ ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ପିପିଲି ଫଳ ଆସିବା ପୂର୍ବରୁ ପ୍ରଦୀପ ମାଝୀଙ୍କୁ ଦାୟୀ କରି ଏମିତି ତେରଛା ବାଣ ମାରିଛନ୍ତି ବିଧାୟକ ସୁରେଶ ରାଉତରାୟ। ସୁରଙ୍କ ଅଭିଯୋଗ, ପ୍ରଦୀପ ବିଜେଡ଼ିରେ ମିଶିବା ଚର୍ଚ୍ଚା ଭିତରେ ପିପିଲିରେ ପ୍ରଚାର କରିଥିବା ଯୋଗୁଁ କଂଗ୍ରେସ ଭୋଟ ବିଜେଡ଼ିକୁ ଗଲା। ଖାଲି ଏତିକି ନୁହେଁ, ପ୍ରଦୀପକୁ ଦଳ ଛାଡ଼ିବାର ଥିଲେ ଛାଡ଼ନ୍ତୁ ବୋଲି ଲୋକଠୋକ କହିବା ସହ ତାଙ୍କ ପରି ଅନେକ ଆଦିବାସୀ ନେତା କଂଗ୍ରେସରେ ଅଛନ୍ତି ବୋଲି କହିଛନ୍ତି ସୁର। ଦି ମାସ ହେଲେ ସେ ପ୍ରଦୀପ ମାଝୀ କ'ଣ କିଏ ଯଦି ଯିବ ଯାଅ, ଆଉ ଯଦି ରହିବ ରହ, ଏ ଧପଡ଼ ଫପଡ଼ ସବୁଦିନ କ'ଣ ପେପରରେ ବାହାରୁ ତମ ନା କୋଉ ନେତା କି ତମେ? ବହୁ ଲୋକ ଅଛନ୍ତି କଂଗ୍ରେସରେ, ବହୁ ନୂତନ ଯୁବକ ଆସିଲେଣି, ବହୁ ବଢ଼ିଆ କାମ ହବ, ବହୁ ଆଦିବାସୀ ନେତା ଅଛନ୍ତି। ଏପଟେ ପିପିଲି ଉପନିର୍ବାଚନ ଫଳ ଆସିବା ଆଗରୁ ପୁଣି ଆରମ୍ଭ ହୋଇଛି ନିରଞ୍ଜନ ହଟାଓ ଅଭିଯାନ। ଶୁକ୍ରବାର ବିଧାୟକ ମହମ୍ମଦ ମୁକିମ୍ଙ୍କ ସରକାରୀ ବାସଭବନରେ ବନ୍ଧୁ ମିଳନ ବାହାନାରେ ଏକାଠି ହୋଇଥିଲେ ବିରୋଧୀ ଗୋଷ୍ଠୀ। ଏହି ଗୁପ୍ତ ବୈଠକରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଚିନ୍ମୟ ବେହୁରାଙ୍କ ସହ ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ପ୍ରମୁଖ ଢେର ସମୟ ଧରି ମନ୍ତ୍ରଣା କରିଥିଲେ। ତେବେ ବୈଠକ ପରେ ନିରଞ୍ଜନଙ୍କୁ ହଟାଇବା ପାଇଁ ହାଇକମାଣ୍ଡଙ୍କୁ ଭେଟିବେ ବୋଲି ସିଧା କହିଛନ୍ତି ବିରୋଧୀ ଗୋଷ୍ଠୀ। ବିଧାୟକ ମହମ୍ମଦ ମୁକିମ୍ଙ୍କ ବାସଭବନରେ ଏହି ବନ୍ଧୁ ମିଳନ ହୋଇଥିଲେ ବି ଏଥିରେ ସାମିଲ ନ ହୋଇ ପ୍ରଚ୍ଛଦ ପଟେ ରହି ସେ ଗୋଟି ଚଳାଉଥିଲେ ବୋଲି ଚର୍ଚ୍ଚା ହେଉଛି। ଉଦ୍ଦେଶ୍ୟ ଯାହା ଥିଲା ସେୟା ଆମେ ଆଗରୁ କହିଥିଲୁ ହଟେଇବୁ, ସେୟା ଆମର ଉଦ୍ଦେଶ୍ୟ। କରନ୍ତୁ, ଏ ପ୍ରକ୍ରିୟାରେ କଂଗ୍ରେସ ଦଳରେ ସେମିତି ହୁଏ, ସାଂଗଠନିକ ପ୍ରକ୍ରିୟାରେ କମିଟି ତ ନିଶ୍ଚୟ ହେବ, ଯିଏ ସଭାପତି ଥିବେ କମିଟି ଗୋଟେ କରେଇବେ, କମିଟି ନହେଲେ ଦଳ କେମିତି ଚାଲିବ। କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ ଏ ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆହୁରି ମଜବୁତ ହେବ। ନିରଞ୍ଜନକୁ ଆମେ ହଟେଇଲେ କ'ଣ ସେ ହଟିଯିବେ କି? ଆମେ ଯଦି ହଟେଇବୁ ନିରଞ୍ଜନକୁ, ତା ତ କେବେଠୁ ହେଇସାରନ୍ତା ମିଳିଯିବ କି? ସେ କଥା ନାହିଁ, ସେ ହଟିବାର ଥିଲେ ହଟିବେ, ସେଟା ଉପରବାଲା କଣ ଉଦ୍ୟମ ଜାରି ରହିବ କ'ଣ ମନା ପଡ଼ୁଛି? ସେପଟେ ଦଳ ଛାଡ଼ିବାର ଚର୍ଚ୍ଚା ଭିତରେ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦଳ ଛାଡ଼ିବା ନେଇ ପୂର୍ବରୁ ମାପିଚୁପି ବୟାନ ଦେଉଥିବା ପ୍ରଦୀପ ରାହୁଲଙ୍କୁ ଭେଟିବା ପରେ ମୁଡ୍ ବଦଳାଇଥିବା ଚର୍ଚ୍ଚା ହେଉଛି। ଏପଟେ ଦଳ ଭିତରେ ଥିବା କନ୍ଦଳକୁ ଆଭ୍ୟନ୍ତରୀଣ ବ୍ୟାପାର କହି ପ୍ରସଙ୍ଗ ଡେଇଁଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଲକୁଲ ବିଲକୁଲ 100% ରହିବି, ଏବଂ ବହୁ ଗୁରୁ ଦାୟିତ୍ୱ ନେବାର ସମୟ ଅଛି, ଏବଂ ସେ ସମସ୍ତ ଦାୟିତ୍ୱ ନେବି ଏବଂ ଲଢ଼େଇ କରିବି। ନା ନା, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ବିଷୟରେ କିଛି ବି ଆଲୋଚନା ହେଇନି କି ସେ ବିଷୟରେ ସେ ପଚାରି ବି ନାହାନ୍ତି। ଆମେ ଓଭରଅଲ୍ ଆଲୋଚନା କରୁଥିଲୁ କ'ଣ କରାଯିବ ବର୍ତ୍ତମାନ ସ୍ଥିତି। କନ୍ଦଳ ସବୁବେଳେ ଲାଗି ରହିଥାଏ, ଗୋଟେ ବୃହତ୍ ଦଳ, ତେଣୁ ତାକୁ ନଜର ରଖିଲେ କାର୍ଯ୍ୟ କିଛି ହେବନି। କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କରୁଛି, କରି ଆସିଛି, ତେଣୁ କିଏ କ'ଣ କଲା ସେଇଟା ଆଭ୍ୟନ୍ତରୀଣ ବ୍ୟାପାର। କିଛି ଦିନ ତଳେ ନିରଞ୍ଜନଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ବିଧାୟକ ତାରା ବାହିନୀପତି। ଚେଲା କୁମାରଙ୍କ ମଧ୍ୟସ୍ଥତା ପରେ ସବୁ ସମାଧାନ ହୋଇଥିଲା, କିନ୍ତୁ ଏବେ ପୁଣି ନିରଞ୍ଜନ ବିରୋଧରେ ମିଳି ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।